ଆଜି ଧରିଲେ ମିଛ ବନୀକରଣର ସତ ଗୁମର। ଫୁଟପାତରେ ସତରେ ଲାଗିଥିଲା କି ଗଛ, ଗଛର ସୁରକ୍ଷା ପାଇଁ ନେଟସିଟ୍ ଥିଲା କି ମିଛ, ରକ୍ଷଣାବେକ୍ଷଣ ଖର୍ଚ୍ଚ ଥିଲା କି ମିଛ, ଦୋଷ କରି ଖସିଯିବେ ନା ସତରେ ଦଣ୍ଡ ପାଇବେ। ଆପଣଙ୍କର କୋଟି କୋଟି ଟଙ୍କାର ଅନିୟମିତତା ହେଇଛି, ମିସ୍ ଆପ୍ରୋପ୍ରିଏସନ ହେଇଛି, ଯୋଉ ଅଫିସର ମାନେ କରିଛନ୍ତି ଦୁଇ ଲୋକ ଉପରେ ଇମିଡିଏଟଲି ଆକ୍ସନ ନେବା କଥା। ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ, ଦିଲ୍ଲୀ ଅଭିମୁଖେ 24 ବିଧାୟକ, ମହାପ୍ରସାଦ ଜଗନ୍ନାଥଙ୍କ ଫଟୋ ଭେଟିଦେବେ ମହାମହିମଙ୍କୁ। ନୂଆ ତରିକାରେ ହେବ ଏଥର ହାତୀ ଗଣନା, ମଳ କହିବ ହାତୀ ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ ଜାତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ପଠାଗଲା 300 ମଳ ନମୁନା। ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହ ଆଜି ସନ୍ଧ୍ୟା 7ଟାରେ 7 PM ପ୍ରାଇମ ଓଡ଼ିଶାରେ।